ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ 2 କିଲୋମିଟର ବୁହା ହେଲେ ରୋଗୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବସିରା ଗାଁରେ। ବସିରା ଗାଁର ଚତୁରୀ ସାହିରେ ଜଣେ 65 ବର୍ଷୀୟ ବୃଦ୍ଧ ସୁନାରାମ ମୁଣ୍ଡାଙ୍କ ଶରୀର ଅସୁସ୍ଥ ହୋଇଥିଲା। ଅପରାହ୍ନ 4:40ରେ ଗୁରୁତର ସୁନାରାମଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଗାଁର ରାସ୍ତା ଖରାପ ଥିବାରୁ ଚତୁରୀ ସାହି ପର୍ଯ୍ୟନ୍ତ ଯାଇପାରି ନଥିଲା ଆମ୍ବୁଲାନ୍ସ। 2 କିଲୋମିଟର ପୂର୍ବରୁ ରଜିଆ ବନ୍ଧ ନିକଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ 108 ଆମ୍ବୁଲାନ୍ସର 3 ଜଣ କର୍ମଚାରୀ ସୁନାରାମଙ୍କ ପରିବାର ଲୋକଙ୍କ ସହାୟତାରେ ଖଟିଆରେ 2 କିଲୋମିଟର ପର୍ଯ୍ୟନ୍ତ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ଦୀର୍ଘ ଦିନ ହେବ ବସିରା ଗାଁରେ ଥିବା ଏହି ରାସ୍ତା କାଦୁଅ ଓ ଖାଲ ଖମାରେ ପୂରି ରହିଛି। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ନିର୍ମାଣ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେବଳ ଏଭଳି ଘଟଣା ପ୍ରାୟତଃ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ସରକାରୀ ତଥ୍ୟ କହୁଛି ଏବେ ବି ରାଜ୍ୟରେ 1242 ଗାଁକୁ ରାସ୍ତା ସଂଯୋଗ ହୋଇପାରିନାହିଁ। ନବରଙ୍ଗପୁରରେ 71 ଗାଁକୁ ରାସ୍ତା ନଥିବା ବେଳେ ଭଦ୍ରକରେ ତଥ୍ୟ କହୁଛି ସବୁ ଗାଁକୁ ରାସ୍ତା ସଂଯୋଗ ହୋଇଛି। ହେଲେ ବାସ୍ତବ ଚିତ୍ର ହେଉଛି ନୂଆ ଗାଁକୁ ଏବେ ରାସ୍ତାଟିଏ ନାହିଁ, ଯାହା ସରକାରଙ୍କ ତଥ୍ୟର ସତକୁ ପଦାରେ ପକାଇଛି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାୟଗଡ଼ାରେ ସର୍ବାଧିକ 181 ଗାଁକୁ ରାସ୍ତା ସଂଯୋଗ ହୋଇପାରିନାହିଁ। ଜଗତସିଂହପୁରରେ 180 ଗାଁକୁ ରାସ୍ତା ନାହିଁ। ମାଲକାନଗିରିରେ ଏହି ସଂଖ୍ୟା ହେଉଛି 150। ବରଗଡ଼, ବଲାଙ୍ଗୀର, ଯାଜପୁର ଓ ସୁବର୍ଣ୍ଣପୁରର ସବୁ ଗାଁକୁ ରାସ୍ତା ସଂଯୋଗ ହୋଇଥିବା ଏଥିରେ ଦର୍ଶାଯାଇଛି। କିନ୍ତୁ ଏହା ଯେ କେବଳ କାଗଜ କଲମରେ ସୀମିତ ସେ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟଡି।